नमस्कार जय जगन्नाथ। आज आम जाना स्वच्छ भारत गठन स्वच्छ भारत गठनमूलक ओडिया रचना बा युव समाजर भूमिका। उपक्रम युव समाज ହେଉଛି ଏକ ରାଷ୍ଟ୍ରର ମେରୁଦଣ୍ଡ ସଦୃଶ। ଯେଉଁ ରାଷ୍ଟ୍ରର ଯୁବକମାନେ ଯେତେ ଶିକ୍ଷିତ ସଚେତନ କର୍ମତପର ରାଷ୍ଟ୍ରଭକ୍ତ ଓ ସ୍ୱଚ୍ଛତା ପ୍ରିୟ ସେହି ରାଷ୍ଟ୍ର ସେତେ ସ୍ୱଚ୍ଛ ସମୃଦ୍ଧ ଓ ପ୍ରଗତିଶୀଳ ଅଟେ। ଅତଏବ ଗୋଟିଏ ରାଷ୍ଟ୍ରକୁ ସ୍ୱଚ୍ଛ କରିବା ଯୁବ ସମାଜର ସହଯୋଗ ବ୍ୟତୀତ ସମ୍ଭବ ନୁହେଁ। ଆବଶ୍ୟକତା ଆମେ ବଞ୍ଚି ରହିବା ପାଇଁ ଖାଦ୍ୟ ବସ୍ତ୍ର ଓ ବାସଗୃହ ଆବଶ୍ୟକତା ପରି ସ୍ୱଚ୍ଛ ପରିବେଶର ମଧ୍ୟ ଆବଶ୍ୟକ ଅଛି। ଆମେ ଚତୁଃପାର୍ଶ୍ୱ ସ୍ୱଚ୍ଛ ନ ରହିଲେ ଆମେ ରୋଗଗ୍ରସ୍ତ ହୋଇ ମୃତ୍ୟୁମୁଖରେ ପଡ଼ିବା। ଏକଦା ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ସାନିଟେସନ୍ ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ଦେନ୍ ଇଣ୍ଡିପେଣ୍ଡେନ୍ସ। ଯୁବ ସମାଜର ଭୂମିକା। ଆମ ଦେଶ ଏକ ବିଶାଳ ଦେଶ। 140 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ଦେଶକୁ ସ୍ୱଚ୍ଛ ରଖିବା ସହଜ କଥା ନୁହେଁ, କିନ୍ତୁ ଅସମ୍ଭବ ମଧ୍ୟ ନୁହେଁ। ଆମ ଦେଶର ଯୁବ ସମାଜ ସାହସୀ ତେଜସ୍ୱୀ ଏବଂ ଭଗବାନ ଅଟନ୍ତି। ଏହି ଯୁବ ସମାଜ ଚାହିଁଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। ଏକଦା ସ୍ୱାମୀ ବିବେକାନନ୍ଦ ଆମ ଦେଶର ଯୁବ ସମାଜ ଉଦ୍ଦେଶ୍ୟରେ କହିଥିଲେ, ଅଲ୍ ପାୱାର ଇଜ୍ ୱିଦିନ୍ ୟୁ, ୟୁ କ୍ୟାନ୍ ଡୁ ଏନିଥିଙ୍ଗ ଆଣ୍ଡ ଏଭ୍ରିଥିଙ୍ଗ। ଯୁବ ସମାଜ ମଧ୍ୟରେ ସେହି ଶକ୍ତି ଅଛି ଯାହା ଆମ ଦେଶକୁ ସ୍ୱଚ୍ଛ ଏବଂ ସମୃଦ୍ଧ କରିପାରିବ। ନେସନ୍ ଫାଷ୍ଟ ସେଲ୍ଫ ଲାଷ୍ଟ ଅର୍ଥାତ୍ ଦେଶ ହେଉଛି ସର୍ବପ୍ରଥମ, ତାପରେ ବ୍ୟକ୍ତି। ଆମ ଦେଶକୁ ସ୍ୱଚ୍ଛ ସମୃଦ୍ଧ କରିବାକୁ ହେଲେ ଯୁବ ସମାଜକୁ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ସ୍ୱାମୀ ବିବେକାନନ୍ଦ ଓ ମହାତ୍ମା ଗାନ୍ଧୀଙ୍କ ପରି ରାଷ୍ଟ୍ର ସ୍ୱାର୍ଥ ନିମନ୍ତେ ଚିନ୍ତା କରିବାକୁ ପଡ଼ିବ। ସଚେତନତା ଅଭାବରୁ ଆଜି ମଧ୍ୟ ଅନେକ ଲୋକ ଅସ୍ୱାସ୍ଥ୍ୟକର ପରିବେଶରେ ରହି ମୃତ୍ୟୁମୁଖରେ ପଡ଼ୁଛନ୍ତି। ଭାରତ ତଥା ଓଡ଼ିଶା ସରକାର ସ୍ୱଚ୍ଛ ଭାରତ ଗଠନ ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକରେ ମଧ୍ୟ ଛାତ୍ରଛାତ୍ରୀମାନେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ଅନ୍ୟମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱଚ୍ଛତା ସମ୍ପର୍କରେ ସଚେତନ ମଧ୍ୟ କରୁଛନ୍ତି। ଗାଁ ଓ ସହରରେ ବିଭିନ୍ନ ଯୁବ ସଂଗଠନରେ ସ୍ୱଚ୍ଛ ଭାରତର ମହତ୍ତ୍ୱକୁ ବୁଝି ନିଜେ ସ୍ୱଚ୍ଛ ରହିବା ସହିତ ସମାଜକୁ କିପରି ସ୍ୱଚ୍ଛ ଏବଂ ନିର୍ମଳ ରଖିପାରିବା ସେଥିପାଇଁ ସଚେତନତାକୁ ହେବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ଗାଁ ଗାଁ ଓ ଘର ଘର ବୁଲି ଲୋକଙ୍କୁ ବୁଝାଇବାକୁ ପଡ଼ିବ ସ୍ୱଚ୍ଛତା ଯେ ସ୍ୱାଧୀନତାଠାରୁ ମୂଲ୍ୟବାନ। ଗାନ୍ଧିଜୀଙ୍କର ଏହି ମହାନ ଉକ୍ତି ସମାଜର ଶେଷ ଧାଡ଼ିରେ ଲୋକମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା, ତେବେ ସ୍ୱଚ୍ଛ ଭାରତ ଗଠନ ସ୍ୱପ୍ନ ସାକାର ରୂପରେଖ ନେବ। ଶେଷ କଥା, ସ୍ୱଚ୍ଛ ଭାରତ ଗଠନରେ ଅନେକ ବାଧାବିଘ୍ନ ଓ ପ୍ରତିବନ୍ଧକ ରହିଛି। ଏହା ସତ୍ତ୍ୱେ ଆମ ଦେଶର ସାହସୀ ତେଜସ୍ୱିନୀ ଓ ତେଜବଳୀୟାନ ଯୁବ ସମାଜ ଉପରେ ଆମର ପ୍ରଗାଢ଼ ବିଶ୍ୱାସ ଓ ଭରସା ମଧ୍ୟ ରହିଛି। ଆମେ ହେଉଛୁ ସ୍ୱାମୀ ବିବେକାନନ୍ଦ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଗୋପବନ୍ଧୁ ଦାସ ଓ ମହାତ୍ମା ଗାନ୍ଧୀଙ୍କର ଉତ୍ତରଦାୟାଦ। ସ୍ୱଚ୍ଛ ଭାରତ ଗଠନ ଦିଗରେ ସମସ୍ତ ବାଧାବିଘ୍ନକୁ ଲଙ୍ଘି ଆମେ ନିଶ୍ଚୟ ଆମ ଦେଶକୁ ସ୍ୱାସ୍ଥ୍ୟ ସମୃଦ୍ଧ କରିବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।